ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗର୍ମାଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୁଆଦିଆ ଆଳୁ ବୋଇତାଳୁ ଭଜା ତିଆରି କରି ଦେଖେଇବି। ଏହାକୁ ବନେଇବା ତ ବହୁତ ସହଜ, ଆଉ ତା ଛଡ଼ା ଆପଣମାନେ ଏହାକୁ କମ୍ ସମୟରେ ବି ଘରେ ତିଆରି କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏହି ଭଜା। ତେବେ ଆସନ୍ତୁ ଡେରି ନକରି ଜାଣିନେବା ଏହା କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗର୍ମାଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼୍ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଆଳୁ ବୋଇତାଳୁ ଭଜା କରିବା ପାଇଁ ଆମେ ପ୍ରଥମେ କିଛି କଟା ହୋଇଥିବା ବୋଇତାଳୁ ଆଉ ଆଳୁ ନେବା। ପରିବା ତ ଆମେ କାଟି ସାରିଛେ, ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଫାର୍ଷ୍ଟରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା, ଆଉ ସେଥିରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ଆମେ ଅଧା ଚାମଚରୁ ବି କମ୍ ଜିରା ଆଉ ବିରି ଡାଲି ପକାଇବା। ବିରି ଡାଲି ଆମେ ଏଇଥିପାଇଁ ଦେଉଛେ ଯେ ଏଇଟା ପକାଇବା ଦ୍ୱାରା ଭଜାରେ ଭଲ ବାସ୍ନା ଆସିବା ସହ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇବା। ଆଉ ଭଜା ପାଇଁ ଆମେ ସବୁବେଳେ ଏଇଭଳିଆ ଭାବରେ ପିଆଜକୁ ଟିକେ ବଡ଼ ରଖି କାଟିବା। ପିଆଜ କିଛି ସମୟ ଭାଜି ଆସିଲା ପରେ ଏଥିରେ ଆମେ କଞ୍ଚା ଲଙ୍କା ପକାଇବା। ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଭଜା କରିବେ ସେଥିରେ ଟିକେ ବିରି ଡାଲି ଆଉ କଞ୍ଚା ଲଙ୍କା ପକାଇଦେବେ, ଆଉ ତାପରେ ଦେଖିବେ ଭଜାରେ ବହୁତ ବଢ଼ିଆ ବାସ୍ନା ଆସିବା ସହ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଏଥିରେ ଏବେ କଟା ହୋଇଥିବା ଆଳୁ ପକାଇଦେବା, ଆଉ ଟିକେ ସମୟ ଏଇଟାକୁ ଭାଜିଦେବା। ଆଉ ତାପରେ ଏଥିରେ ଅଧା ଚାମୁଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ତ ଭଜାରେ ମୁଁ କଞ୍ଚା ଲଙ୍କା ପକାଇଥିବାରୁ ଲଙ୍କା ଗୁଣ୍ଡ ଟିକେ କମ୍ ଆଡ଼୍ କରୁଛି। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇ ଦେଇ କିଛି ସମୟ ଏଇଟାକୁ କଭର୍ କରିଦେବା, ଆଉ ଭଜା କଡ଼େଇରେ ଲାଗିବନି ସେଇଥିପାଇଁ ମଝିରେ ମଝିରେ ଘାଣ୍ଟୁଥିବା। ଏହି ଆଳୁ ବୋଇତାଳୁ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଳୁ ଟିକେ ଦର ସିଝା ହୋଇଆସିଲା ପରେ ଆମେ ଯେଉଁ ବୋଇତାଳୁ କାଟିକି ରଖିଥିଲେ ସେଇଟାକୁ ଏଥିରେ ଦେଇଦେବା। ଦର୍ଶକ ବନ୍ଧୁ, ଆଳୁ ଦେଲା ବେଳକୁ ମୁଁ ବୋଇତାଳୁ ଏଡ଼୍ କରିନଥିଲି, କାହିଁକି ନା ବୋଇତାଳୁ ଟିକେ ଜଲ୍ଦି ସିଝି ଯାଇଥାଏ, ସେଇଥିପାଇଁ ଆଳୁ ଟିକେ ଦର ସିଝା ହୋଇଆସିଲା ପରେ ଯାଇ ଆମେ ଏଥିରେ ବୋଇତାଳୁ ପକାଇବା। କିଛି ସମୟ ପରେ ଆମେ ଏଥିରେ ଅଧା ଚାମଚ ଜିରା ଧନିଆ ପାଉଡର ପକାଇବା, ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଆଉ ଟିକେ ସମୟ ଏଇଟାକୁ କଭର୍ କରିଦେବା ପରିବା ସିଝିବା ପାଇଁ। ଦେଖନ୍ତୁ ଭଜା ଏବେ ସିଝି ଆସିଲାଣି, ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭଜାକୁ ଟିକେ ଲାଲ କରିକି ଭାଜିଦେବା। ତ ଦେଖନ୍ତୁ ଭଜା ଭାଜି ହେଇ କେତେ ବଢ଼ିଆ ଲାଲ କଲର୍ ହେଇଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଆଉ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ଆଳୁ ବୋଇତାଳୁ ଭଜା। ଆପଣମାନେ ଏହାକୁ ରୁଟି, ପରଟା କିମ୍ବା ଭାତ ସାଙ୍ଗରେ ଯେଉଁଥିରେ ବି ଇଚ୍ଛା ଖାଇପାରିବେ। ତ ଦର୍ଶକ ବନ୍ଧୁ, ବହୁତ ସହଜରେ ହୋଇପାରୁଥିବା ଏହି ଆଳୁ ବୋଇତାଳୁ ଭଜାକୁ ଘରେ ଥରେ ଟ୍ରାଏ କରନ୍ତୁ, ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗର୍ମାଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।